ମହାମାରୀ କରୋନାର ଦ୍ୱିତୀୟ ଲହରରେ ଭୟାବହତାକୁ ଦୃଷ୍ଟିରେ ରଖି ଆଜି ସୋର୍ ହସ୍ପିଟାଲ ତରଫରୁ ସୋର୍ ବାପୁଜୀ ନୋଡାଲ ସ୍କୁଲ ପରିସରରେ କୋଭିଡ୍ସିଲ୍ଡ ଟିକା 400 ଲୋକଙ୍କୁ ଦିଆଯାଇଛି। 45 ବର୍ଷ ଲୋକମାନେ ଟିକା ନେଇଥିଲେ। ଏହି ଅବସରରେ ମେଡିକାଲ ଅଫିସର ସତ୍ୟନାରାୟଣ ନାୟକ, ପୌରପାଳିକା ଅଫିସର ରାକେଶ କୁମାର ପଣ୍ଡା, ସୋର୍ ତହସିଲଦାର ଏବଂ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଧଡ଼ା ଟିକା କେନ୍ଦ୍ର ବୁଲି ପରିଦର୍ଶନ କରୁଥିଲେ। ସାର୍, ଆଜି ଯେଉଁ ବାପୁଜୀ ନୋଡାଲ ସ୍କୁଲରେ ଯେଉଁ କୋଭିଡ୍ ଟିକା ଦିଆଯାଉଛି କ'ଣ ସାର୍? ଆଜି ସୋର ନିର୍ବାଚନ ମଣ୍ଡଳ ବାପୁ ନୋଡାଲ ହାଇସ୍କୁଲ ପରିସରରେ 400 ଲୋକଙ୍କ ଟିକାଦାନ ଅସ୍ଥାୟୀ ଟିକାଦାନ କେନ୍ଦ୍ର ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଯେଉଁ ସରକାରଙ୍କର ନୀତି ନିୟମ ଅଛି, ଯେଉଁ ଜଣେ କୋଭିଡ଼ ରୋଗୀ ହୁଅନ୍ତୁ କିମ୍ବା କୋଭିଡ଼ ରୋଗୀ ନହେଲେ ମଧ୍ୟ ଯେଉଁ ଜନସାଧାରଣଙ୍କୁ ଟିକାଦାନ କରିବା ପାଇଁ ଯେଉଁ ଅବଜରଭେସନ୍ ରୁମ୍ ଠାରୁ ଆରମ୍ଭ କରି ଆଇସୋଲେସନ୍ ସେଣ୍ଟର ଏସବୁ ଯେଉଁ ଯେଉଁ ନର୍ମସ୍ ଅଛି, ସେ ନର୍ମସ୍ ଅନୁସାରେ ଏଠି କରାହେଇଛି। ଲୋକମାନେ ମାନେ ଶାନ୍ତି ଶୃଙ୍ଖଳାର ସହିତ ଟିକା ନେଉଛନ୍ତି ଏବଂ 400 ବ୍ୟକ୍ତିଙ୍କୁ ଆଜି କରାହେଉଛି। ୟା ପରେ ପରେ ପୁଣି ଆସନ୍ତାକାଲି ଅନନ୍ତପୁରଠାରେ ମଧ୍ୟ ଅନନ୍ତପୁର ହାଇସ୍କୁଲରେ 300 ପାଇଁ ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ଗୋପାଳପୁର ହାଇସ୍କୁଲ, ଯେଉଁଟା ମଣିଭଦ୍ର ହାଇସ୍କୁଲ, ସେଠି ମଧ୍ୟ ଟିକାଦାନ ଚାଲିଛି। ତେଣୁ ଇଏ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଏବଂ ସଚେତନଠାରୁ ଆରମ୍ଭ କରି ସବୁ ସଚେତନତା ମଧ୍ୟ ସୃଷ୍ଟି କରାହେଉଛି। କେଉଁଭଳି ଭାବରେ ଆମେ କରୋନାକୁ ଏ ଯେଉଁ ଦ୍ୱିତୀୟ ଲହର ତାକୁ ଆମେ ପ୍ରତିହତ କରିବା, ସେଥିପାଇଁ ସବୁ ବ୍ୟବସ୍ଥା କରାହେଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।